ତ ଆଜି ଆମେ କିଛି ନୂଆ ଜାଗା ବୁଲିବାକୁ ଯାଉଛୁ ଆପଣଙ୍କୁ କିଛି ନୂଆ ଜାଗା ଦେଖାହବ ପାଲାଖେମୁଣ୍ଡିର ବିଏନ୍ ପ୍ଲେସ୍ ବିଏନ୍ ପ୍ୟାଲେସ୍ ଯେଉଁଠି ମଜା ଆଉ ଆପଣ ଦେଖିପାରୁଥିବେ ପାଲାଖେମୁଣ୍ଡିର ପୁରା ବ୍ୟୁଟିଫୁଲ ପ୍ଲେସ୍ଟା ପାଲାଖେମୁଣ୍ଡିର ବିଏନ୍ ପ୍ଲେସ୍ ପ୍ୟାଲେସ୍ ଯିବା ସମୟରେ ଏଇ ରାସ୍ତା ଦେଇ ଯିବେ ଆପଣ ଦେଖିପାରୁଥିବେ ସି ଦିସ୍ କାଉ ଇଟ୍ସ ଲୁକିଂ ଭେରି ବ୍ୟୁଟିଫୁଲ୍ ମୁଁ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଉଥିବି ଚାଲ ଏମାନେ ହେଉଛନ୍ତି ମୋ ଟ୍ରାଭେଲର୍ସର ଜଣେ ଜଣେ ସାଙ୍ଗମାନେ ମୋ ଗ୍ରୁପ୍ ଟିମ୍ ମାଇ ଗ୍ରୁପ୍ ମେମ୍ବର୍ସ No control over where we go, but we don't care to know. Ignorance is bliss. It's tears are gone, and they drifted back from where they came, and they will not.
ଆପଣ ଦେଖିପାରୁଥିବେ ଆଗରେ ଏଇଠି ରାଜା ରହୁଥିଲେ। ଆପଣ ଦେଖିପାରୁଥିବେ କେମିତିଆ ଘର। Overflow.
Boom! It's caught in the crossfire.